ନାୟକ। ମୋ ନାଁ ଚିନ୍ତାମଣି ନାୟକ, ଘର ଗାଲପଡ଼ା, ଥାନା ବାଲିମ, ଜିଲ୍ଲା ଢେଙ୍କାନାଳ। କ'ଣ ହେଇଥିଲା କାଲି ରାତିରେ? ହାତୀ ପଶିଲେ, ଆପଣଙ୍କ ମୂର୍ତ୍ତି ସବୁ ଭାଙ୍ଗିଦେଲେ, ଗଣେଶଙ୍କ ମୂର୍ତ୍ତି। ଆଗକୁ ଗଣେଶ ପୂଜା ଅଛି, ଲୋକଙ୍କଠୁ ବି ଆଡ଼ଭାନ୍ସ ନେଇଥିବେ ଗଣେଶ ପୂଜା ଉପଲକ୍ଷେ ମୂର୍ତ୍ତି କରିବା ପାଇଁ। ଆଜ୍ଞା। କ'ଣ କହିବେ, କେମିତି କ'ଣ ଘଟଣା ଘଟିଲା? ଗତକାଲି ରାତି 9ଟା ପର୍ଯ୍ୟନ୍ତ ଆମେ ଏଠି ରଙ୍ଗ କାମ କଲୁ। ତାପରେ ଏଠି ଲାଇନ୍ ଫାଇନ୍ର ସୁବିଧା ନାହିଁ, ତେଣୁକରି ଆମେ ରାତି 9ଟା ପରେ ଘରକୁ ଗଲୁ ଭାରି। ରାତି ଠିକ୍ 2ଟା ବେଳକୁ ହାତୀ 15 ପଟ ଖଣ୍ଡେ ହାତୀ ଆସିଲେ, ଯେଉଁଟାକି ଆମେ ବି ସୂଚନା ପାଇପାରିନଥିଲୁ। ଫରେଷ୍ଟ ବାଲା ବି ସେ ଯେଉଁ କେବେ କାଁ ଭାଁ କେମିତି ବେଳେବେଳେ ଆସନ୍ତି, କିନ୍ତୁ କାଲି ଆଉ କିଛି ଆମେ ତାଙ୍କ ତରଫରୁ ବି କିଛି ସୂଚନା ପାଇନଥିଲୁ। ତାପରେ ଆସିକି ଆମର ଯେଉଁ ମୂର୍ତ୍ତି ଘର ଚାରି ପାଖ ଯାକ ଘେରିକି ସବୁ ମୂର୍ତ୍ତି ଘର ଭିତରେ ପଶିକିରି ହାତୀ ଭାଙ୍ଗିଲେ। ଆଉ ଭାଙ୍ଗିକିରି ମୋର 10ଟା ଖଣ୍ଡେ ହାତୀ ପୁରା ଦଳି ଚକଟିକି ଯେଉଁ ଧୂଳିସାତ କରିଦେଲେ। ଆଉ 2ଟି କେବଳ ଯେଉଁ ବଞ୍ଚି ଯାଇଛି। ଯେ ବର୍ତ୍ତମାନ ଆମେ କେମିତି, ଯେଉଁ ଗରିବ ଲୋକ ଆମେ, ଆମର ଏଇଟା ହେଉଛି ପେସା, ଆମର ଆଉ କୌଣସି ବିକଳ୍ପ ନାହିଁ। ହେଲେ କାନ୍ଦ ଲାଗୁଛି, କ'ଣ କରିବୁ? ଏତେ ପରିଶ୍ରମ କରିକି ହାତୀ ଯେଉଁ ଭାଙ୍ଗିଦେଲା, ଆମେ କେମିତି ଚଳିବୁ? ଲୋକମାନଙ୍କର କେମିତି ଧାର ଧାର ଯେଉଁ ଆଡ଼ଭାନ୍ସ ଆଣିଛୁ, ସେମାନଙ୍କର କେମିତି ସୁଝିବୁ, ଏଇଟା ଆମକୁ ଚିନ୍ତା ଲାଗୁଛି। ଯଦି ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହବୁ। କ'ଣ କହିବି, ଆମ ତ କାନ୍ଦ ଲାଗୁଛି ଖାଲି। ଆଉ ଫରେଷ୍ଟ ବାଲାଙ୍କ ତରଫରୁ କିଏ ଆସିଥିଲେ? ତାଙ୍କୁ ହିଁ ଫୋନ୍ କରିଥିଲୁ, ସେ ଆଜି ସକାଳେ ଆସିଲେ। ଆସିବା ପରେ ସେ ଦେଖିଲେ, ଯେଉଁ ଘର ଫର ଭାଙ୍ଗିଛି ସବୁ ଫଟୋ ଫଟୋ ଉଠେଇକି ନେଲେ। ତାପରେ କହିଲେ, ଆଉ ତମେ ଆମେ ତ ଯେଉଁ ହାତୀ ଯେଉଁ ମୂର୍ତ୍ତି ଭଙ୍ଗାରେ କିଛି ଦେଉନାହାନ୍ତି, ଆଉ ଘର ଫର ଯଦି ଭାଙ୍ଗିଛି ସେ ବିଷୟରେ କିଛି ତମେ ଡକୁମେଣ୍ଟ ଦିଅ, ଯାହେଲେ କିଛି ମିଳିବ। ଆଉ ସେ ଏତିକି କହିକିରି ଗଲେ। ଧନ୍ୟବାଦ।